ମୁଁ ସ୍କୁଲକୁ ଯିବିନି। ଆଚ୍ଛା, ସ୍କୁଲ ତୁ ଯିବୁନି? ଆଚ୍ଛା, ତୋର ଅସୁବିଧାଟା କ'ଣ ହେଲା କହ ନା, ମୁଁ ବୁଝେ। ମ୍ୟାଡାମ ଖାଲି ମତେ କୁକୁଡ଼ା ବନେଇ ଦଉଛି। କୁକୁଡ଼ା ବନେଇ ଦଉଛି? ତୁ ତାହେଲେ ଆଉ ସ୍କୁଲ ଯିବା ଦରକାର ନାହିଁ। ଆମ ଘରେ ଗୋଟେ ସ୍କୁଲ କରବା ଆଉ ତୁ ସେଠି ପାଠ ପଢିବୁ, ହେଲା? ଆଉ କ'ଣ କହୁଛି? ଆଉ ମତେ କହୁଛି ତୁ କୁକୁଡ଼ା, ଏମିତି ଅଣ୍ଡା ଦେ, ଆମେ ଆମଲେଟ କରି ଖାଉ, ଏମିତି ଅଣ୍ଡା। କହୁଛି ତୁ ଗୋଟେ କୁକୁଡ଼ା ତୋ ବ୍ୟାଗରେ ପୁରେଇ ନେଇଯିବୁ ଆଉ ମ୍ୟାଡାମକୁ ଦେବୁ। ଆମ ଦେଶୀ କୁକୁଡ଼ା ଯେ ଗୋଟେ ଅଛି, ଯେଟା 11ଟା ଅଣ୍ଡା ଦିଏ, ତାକୁ ଦେଇଦେବୁ। ମ୍ୟାଡାମ କେତେ ଅଣ୍ଡା ଖାଉଛି ଖାଉ, ହେଲା? ଓଡ଼ିଶାର ପ୍ରତ୍ୟେକ ମଣିଷକୁ ପଚାରିବେ, ସେମାନେ ହଁ ଯେ, ପଚାରିବା କ'ଣଟା? ଟିକେ ଭଲ କି କୁହ ଯେ ପଚାରିବା କ'ଣଟା? କହିବେ ଗଞ୍ଜେଇ କ'ଣ। ଗଞ୍ଜେଇ। ହଁ, ଗଞ୍ଜେଇର ମାର୍କେଟିଂ ଲାଇନଟା ଭଲ ଚାଲିଛି, ସମସ୍ତେ ଜାଣିସାରିଥିବେ ପ୍ରାୟ। ଆଚ୍ଛା, ତମେ ପରା କ'ଣ ଗଞ୍ଜେଇର ଡେଫିନେସନ୍ ଜାଣିଛ? ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି ଆଉ ଇରେ ଈଶ୍ୱର ପ୍ରାପ୍ତି। ନିଶା, ଗଞ୍ଜେଇ ନିଶା ନିରେ ହଉଛି। ବାସ୍ ବାସ୍, ଏତିକି କର। ମୁଁ ଜାଣିଛି ଏଇଟା ବ୍ୟାଙ୍କିଂରେ ପଡ଼େ, ଏଇଟା ତ ସିଲେକ୍ସନ୍ କ୍ୱେଶ୍ଚନ୍, କିନ୍ତୁ ସମସ୍ତେ ଜାଣିଗଲେ ବି ଅଡ଼ୁଆ। ବନ୍ଦ କର।